ନମସ୍କାର, ମୋ ନାଁ ଶାଶ୍ୱତୀ ପଟ୍ଟନାୟକ। କଳିଙ୍ଗ ସ୍ୱରାଜ ତରଫରୁ ମୁଁ ଓଡ଼ିଆ କ୍ୟାମ୍ପେନ୍ ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ଏକ ଗାଁରେ, ଯାହାର ନାଁ ହେଲା ମାଳତୀପୁର। ଆଜି ଏଠାର ଗାଁର ଲୋକମାନଙ୍କୁ ଆମେ ପଚାରି ବୁଝିବା ଯେ ସେମାନେ ନିଜେ ଓଡ଼ିଆ ବୋଲି କାହିଁକି ଗର୍ବ ଅନୁଭବ କରନ୍ତି। ଆମ ସହିତ ଆଜି ଅଛନ୍ତି ସୁକାନ୍ତି ଦେଇ। ଚାଲନ୍ତୁ ତାଙ୍କୁ ପଚାରିବା ସେ ନିଜେ ଜଣେ ଓଡ଼ିଆ ବୋଲି କାହିଁକି ଗର୍ବ ଅନୁଭବ କରନ୍ତି। ନମସ୍କାର। ନମସ୍କାର। ଆଲୋ ଝିଅ, ଏଇଟା ଟିଭିରେ ଆସିବ କିଲୋ? ଆଚ୍ଛା, କେଉଁ ଚ୍ୟାନେଲରେ? ହଉ ହଉ। ନମସ୍କାର, ମୋ ନାଁ ସୁକାନ୍ତି ଦେଇ। ମୋ ଗାଁ ହେଲା ମାଳତୀପୁର, ଆଉ ଏଇ ଓଡ଼ିଶାରେ ତ ମାଳତୀପୁର। ଆଉ ହଁ ଟି ଝିଅ, ହଁ। ଆଉ ଓଡ଼ିଶା ପାଇଁ ଗରବ, ଗରବ କରିବିନି? ଯେମିତି ଆମର ମା' ବାପା, ସେମିତି ଆମର ଭିଟାମାଟି, ମୋ ଗାଁ। ଭାରି ଭଲ ଲାଗେ ମୋତେ ମୋ ଗାଁ, ମୋ ରାଇଜ। କ'ଣ ଅଛି ଆଲୋ ଝିଅ? କେତେ ସୁନ୍ଦର ପୋଖରୀ ଆମର, ସୁଲୁସୁଲିଆ ପବନ, ଆମ୍ବ ବାରି, କଦଳୀ ବାରି, ଆଉ ସେ ଯେଉଁ ପୋଖରୀ ଖଣ୍ଡକ ଅଛି, ଭାରି ଭଲ ଥିଲା ବା। ଏଇ ବାଳୁଙ୍ଗା ଟୋକା ଗୁଡ଼ାକ ତା ଦେହରେ ଡେଇଁ ଡେଇଁକି ପୁରା ଗୋଳିଆ କରିସାରିଲେଣି। ଆଉ ସଞ୍ଜବେଳେ ଗୁଡ଼ାକୁ ଟିକେ ଧରିକି ସେ ଯେଉଁ ନଈ କୂଳରେ ଟିକେ ବୁଲି ଆସିଲେ ଭାରି ଭଲ ଲାଗେ ମୋତେ ମୋ ଗାଁ। ଆଉ ଏଇଠି ତ ଜନ୍ମ ହେଇଛି, ଏଇଠି ବଢ଼ିଛି, ଆଉ କୁଆଡ଼େ ଯାଇଛି ଯେ ଜାଣିଛି? ଭଲ ଭଲ ମ, ଆମ ଦେଶ, ଆମ ରାଇଜ ଆମ ପାଇଁ ଭଲ ନୁହଁ? ଲୁଗାପଟା, ଲୁଗାପଟା, ହସ୍ତଶିଳ୍ପ ମାନେ କ'ଣ କହିଲ? ହସ୍ତଶିଳ୍ପ? ଆଚ୍ଛା, ହସ୍ତଶିଳ୍ପ ମାନେ ଯେଉଁ ଲୁଗାପଟା। ହେଇ ଦେଖୁନା, ଏଇ ଲୁଗାଟା ପରା ଆମର ସେଇ ରମା ବୋଉ ଯାଇଥିଲା ପୁରୀ ଆର ବର୍ଷ, ଯାଇଥିଲା 2 ବର୍ଷ ହେଇଗଲାଣି ବୋଧେ, ଏ ପୁରୀରୁ ଏଇ ଶାଢ଼ୀ ଖଣ୍ଡକ ଆଣିଥିଲା। ଏଇଟା କହିଲା କ'ଣ ସମ୍ବଲପୁରୀ କଟନ ଶାଢ଼ୀ। ଆଲୋ ଝିଅ, କେତେ ଧୁଆ ହେଲାଣି, କେତେ ଶୁଖିଲାଣି, ଯେଉଁ ରଙ୍ଗକୁ ସେଇ ରଙ୍ଗ, ଯେଉଁ ମାନେ ଦେହରେ ଲାଖୁନି। ଆଉ ଆମ ଗାଁରେ ସେ ଯେଉଁ କରିଛି ସେ ଯେଉଁ ଦୋକାନ ଖଣ୍ଡକ, ସିଏ ରଖିଛି କ'ଣ ପଲିଷ୍ଟର ଶାଢ଼ୀ। କି ଗରମ, ସହି ହଉନି ସେ ଶାଢ଼ୀରେ, ତାକୁ କିଏ ପିନ୍ଧିକି ରହିବ? ଆମ ସୂତା ଶାଢ଼ୀ, ଆମ ସମ୍ବଲପୁରୀ ଶାଢ଼ୀ କେତେ ଭଲ, ଆଉ କ'ଣ କହିବି? ଆଉ ଆଚ୍ଛା, ଖାଇବା, ଏ ଖାଇବା କଥା କ'ଣ ମ? ଆବା କଂସାଏ ପଖାଳ ବାଢ଼ିକି ରଖିଦେବି। ଏଇ ଯେଉଁ ଆମର ଗଦିଆର ବାପା, ମ ମାନେ ମୋ ସ୍ୱାମୀ, ଗଦିଆ ବାପା ଯିବେ ନଈକୁ ପହଁରିବାକୁ, ଏ ପହଁରୁ ପହଁରୁ ଯୋଡ଼ାଏ ମାଛ ଧରିକି ଆସିବେ। ଆଉ ସେ ମାଛ ଭାଜି ଦେଲେ ଗରମ ଗରମ, ଆଉ 2 କଂସା ପଖାଳ ପୁରା ଉଠେଇ ଦିଅନ୍ତି। ଆଉ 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 ଯେଉଁ ଆମର ରଜ ହେଇଥିଲା, ରଜ କୁମାର ପୂର୍ଣ୍ଣମୀରେ ସେ ଗନିଆ ବୋଉ ତା ଘରେ କି ପିଠା ଲୋ! ମଣ୍ଡା ପିଠା, ସେ ସିଝା ମଣ୍ଡା, ସେ ଛୁଞ୍ଚି ପତର, ସରପୁଳି, ପୋଡ଼ ପିଠା, ଆଉ କ'ଣ କ'ଣ ସିଏ ନ କରୁଛି। ସବୁତକ ପା ଗାଁର ଝିଅ ଯାଇକି ତାରି ବାରିରେ ସେଇଠି ଦୋଳି ଖେଳିବେ, ସେଇଠି ତାସ ପାଲି ପକେଇବେ ରଜ ଦିନ। ଆଉ ପିଠାପଣାରେ ଆମକୁ ଆଉ କିଏ ପାରିବ ମ, ଆମେ ଓଡ଼ିଆ ଲୋକ। ହଁ, ଆଉ କୁମାର ପୂର୍ଣ୍ଣମୀ ଦିନ ସେ ଯେଉଁ ଚଉରା ପାଖରେ ଝିଅମାନଙ୍କୁ, ମୋ ଝିଅଟା ଅଛି ନା, ତାକୁ ନେଇକି ଯେଉଁ ଆଞ୍ଜୁଳି ଟେକେଇ ଦିଏ ସକାଳୁ ସକାଳୁ, ହୁଳୁ ହୁଳୁ ପକେଇକି। ହୁଳୁ ହୁଳୁଟା ହଉନି ଟିକେ ମୋର, ଏବେ ହୁଏନି ମ, ସେ ଶାନ୍ତିର ବୋଉ ଭଲ କରେ। ହଁ, ସେଇ ହୁଳୁ ହୁଳୁଟା ପକାଏ, ଆଉ ଯେଉଁ ଶାନ୍ତି ଆସେ ନା ସେଇ ଯେଉଁ କରିକିରି ଯେଉଁ କୁମାର ପୂର୍ଣ୍ଣମୀ କି, ଆଉ କେତେ ବଡ଼ ଓଷା, ଆଉ ଆମର ଖୁଦୁରୁକୁଣୀ, ଆମର ବୁଧେଇ ଓଷା, କେତେ ପର୍ବପର୍ବାଣୀ ଅଛି। ଆଉ କ'ଣ କହିବି ଆମ ଓଡ଼ିଶା କଥା? ଭାଷା ସାହିତ୍ୟ, ସେଇଟା କ'ଣ କିଲୋ ଝିଅ? ପାଠପଢ଼ା ଚାହାଳିକି ଯାଇଥିଲି, ମାଷ୍ଟର ବର୍ଣ୍ଣବୋଧ ପଢ଼େଇଲା, ଆଉ 2 ଦିନରେ ମୁଁ ପଳେଇ ଆଇଲି। ମୋତେ ସେ ପାଠପଢ଼ା ହେଲାନି। ଆଉ ଏବେ ଟିକେ ସମୟ ମିଳିଲେ ସେ ଭାଗବତ ଟୁଙ୍ଗିକୁ ଯାଏ। ଭାଗବତ ଟୁଙ୍ଗିରେ ଆମ ନନା ଭାଗବତ ପଢ଼ନ୍ତି, କେତେବେଳେ ରାମାୟଣ ମହାଭାରତ ବି ପଢ଼ିକି ଶୁଣାନ୍ତି। ବୁଝିପାରେ, ଭାଷାଟା ଆମର ଭାରି ଭଲ ତ, ଆଉ ବୁଝିପାରେ ସବୁ ଜିନିଷ ସେଇଥିରୁ। ନହେଲେ ଆମର ଯେଉଁ ଗାଁରେ ମେଳନ ହୁଏ, ଦାସକାଠିଆ, ପାଲା, ଆଉ ଯେଉଁ ଆମର ହୁଏ ସବୁ ପୂଜା ପର୍ବରେ, ଯେଉଁ ସବୁ ପାଲା ଦାସକାଠିଆ ସାଙ୍ଗରେ ଆମର ସତ୍ୟନାରାୟଣ ପୂଜା ହୁଏ, ଏଇ ସବୁଥିରେ ଟିକେ ମନ ଖୁସିରେ ଯାହା ଶୁଣିଦିଏ, ବୁଝିଯାଏ। ଆଉ ସେଇଟା ହେଲା ଭାଷା। ଆଉ କ'ଣ ପର ପରଟ? ଆଚ୍ଛା, ବୁଲିବା ଜାଗା। ହଁ ହଁ, ପର୍ଯ୍ୟ, ହଉ ହଉ ହଉ। ବୁଲିବା ଜାଗାରେ କୁଆଡ଼େ ଏ ଗଦିଆ ବାପା କ'ଣ କୁଆଡ଼େ ନେବେ? ପୁରୀ ଥରେ ନେଇଥିଲେ ମନ୍ଦିରକୁ, ଆଉ ପୁରୀ ମନ୍ଦିର ଆଉ ତାଠୁ ଆଉ କିଏ ବଳି ଅଛି? ଦେଉଳ ଟିକେ ଦେଖିକି ଆସିଲି। ଆଉ କୋଣାର୍କ କେବେ ଯାଇଥିଲି ପିଲାଦିନେ, ମୋର ଆଉ ମନେ ନାହିଁ। କୋଣାର୍କ କହନ୍ତି ଭାରି ସୁନ୍ଦର ବୋଲି, କାରୁକାର୍ଯ୍ୟ ସବୁ କ'ଣ ହେଇଛି। ଆଉ ତାପରେ ଆମର ଯେଉଁ ସନିଆର ସାନ ଭଉଣୀଟା, ସିଏ କ'ଣ ସେ ବ୍ରହ୍ମପୁର ଆଡ଼େ ବାହା ହେଇଛି। ଆଉ ସେଠି କହୁଥିଲା କ'ଣ ଚିଲିକା ଭାରି ସୁନ୍ଦର, ବଢ଼ିଆ ମାଛ ମିଳେ, ଡଙ୍ଗାରେ ବସିକି ବୁଲନ୍ତି। ଅଛି ଅଛି, ଆମର ବହୁତ ଜାଗା ବୁଲିବାକୁ ଅଛି। ଆମେ ତ ଗାଁ ଲୋକ, ଗାଁରେ ରହୁଛେ। ଆମର ଏଇ ଟିକେ ମାନେ ତୋଟା ଆଡ଼େ ବୁଲି ଆସିଲେ ଆମକୁ ଖୁସି। ଆଉ ଆଉ ସେଇଆ ପର୍ଯ୍ୟଟନ ଜାଗା ବହୁତ ଅଛି। ଆଲୋ ଝିଅ, ଜମି ଖଣ୍ଡେ ଅଛି, ସେଥିରେ ଚାଷ ଟିକେ କରୁଛୁ, ଖାଉଛୁ, ପିଉଛୁ ଆଉ ମନ ଖୁସିରେ ଅଛୁ। ଆମ ଦେଶ, ଆମ ରାଇଜ, ଆମ ଓଡ଼ିଶା, ଆଉ ମୁଁ ଓଡ଼ିଆ, ଆମେ ଓଡ଼ିଆ। ଆଉ କ'ଣ ଆଉ କହିବି? ଆଉ ତମେମାନେ ତ ସବୁ ରହୁଛ ସହରରେ, ବେଶୀ କଥା ଜାଣିଛ, ବେଶୀ କହିବ। ଆଉ କିନ୍ତୁ ମୁଁ ଓଡ଼ିଆ ଆଉ ଭାରି ବଢ଼ିଆ। ଏ ନମସ୍କାର, ନମସ୍କାର।